ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନମ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଡେଲି ବ୍ଲଗ୍ସ ୱିଥ୍ ସୋନମକୁ। ଚାଲନ୍ତୁ, ଆଜି କାର୍ତ୍ତିକ ମାସରେ ହବିଷ ଡାଲମା କେମିତି ବନେ ଟିକେ ଶିଖିନେବା। ଆଉ ଯେଉଁଟାକି ମୋ ଜେଜେମା ଛୋଟବେଳେ ଆମେ ଥିଲାବେଳେ ସେଇଟା ବନାଏ, ଆମେ ଖାଇକି ବହୁତ ଖୁସି ଲାଗେ। ଆଉ ଚାଲନ୍ତୁ, ଆଜି ସେଇ ଟାଇପ୍ର କିଛି ବନେଇବା। ତାପରେ ତ ହେବନି, ଫିର୍ ବି ମୋ ଷ୍ଟାଇଲ୍ରେ ମୁଁ ବନାଉଛି। ଆସନ୍ତୁ ଦେଖିବା କେମିତି ବନଉଛି। ଦେଖନ୍ତୁ, ତା ପାଇଁ ମୁଁ ନେଇଛି କ'ଣ କ'ଣ। ମୁଁ ନେଇଛି ପାଳୁଅ ନେଇଛି, କିଛି ସାରୁ ଗୋଟେ ନେଇଛି, ଆଉ ଦେଖନ୍ତୁ ଓଉ ଗୋଟେ ନେଇଛି, କଦଳୀ, କଞ୍ଚା କଦଳୀ ନେଇଛି, ଆମ୍ବ କଷି ଅଦା, ତେଜପତ୍ର, ତା ସହିତ ମୁଗ ଡାଲି, ଦେଶୀ ଘିଅ ଆଉ କିଛି ନଡ଼ିଆ କୋରା। ଏଇସବୁକୁ ନେଇକି ଆମେ ଚାଲନ୍ତୁ ଆଜି ବନେଇବା ଆମର ହବିଷ ଡାଲି। ଦେଖନ୍ତୁ, ମୁଁ ଗୋଟେ ମାଟିର ହାଣ୍ଡିଟେ ନେଇଛି, ଯେଉଁଟାକି ମୁଁ ମୂର୍ତ୍ତିକା ମେଳାରୁ ଆଣିଥିଲି। ଆଉ ମାଟି ହାଣ୍ଡିରେ ହବିଷ ଡାଲମା ବନେଇଲେ ବହୁତ ବଢ଼ିଆ ଲାଗେ। ମୁଁ କିଛି ପାଣି ସେଥିରେ ବସେଇଛି ଗରମ କରିବା ପାଇଁ। ଦେଖନ୍ତୁ, ପାଣି ବି ଗରମ ହେଇଗଲାଣି ଆମର। ପ୍ରଥମେ ଆମେ ସେଥିରେ ଆମର ଯେଉଁ ପାଳୁଅ ଅଛି, ସେଇଟା କାଟିକି ପକାଇଦେଲି। ତାପରେ ସାରୁ କିଛି କାଟିକି ପକାଇଦେଲି ଛୋଟ ଛୋଟ। ତାପରେ କଞ୍ଚା କଦଳୀ ବି ପକାଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା, ତା ସହିତ ତେଜପତ୍ର ପକାଇଦେବା ଆଉ ତାକୁ ଫୁଟିବା ପାଇଁ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଫୁଟିଲାଣି ଜୋରେ। ବର୍ତ୍ତମାନ ଆମେ ସେଥିରେ ଯେଉଁ ମୁଗ ଡାଲି ରଖିଥିଲେ, ସେ ମୁଗ ଡାଲିକୁ ପକାଇଦେବା। ଆଉ ଆମର ଆମ୍ବ କଷି ଅଦା ଆଉ ଯେଉଁ ଓଉ ରଖିଥିଲି ଦୁଇ ପିସ୍, ସେ ଓଉରୁ ମୁଁ ଛେଚିକି ପକାଇଛି, ଆଉ ତା ସହିତ କୋରା ନଡ଼ିଆ। ଆକୁ ସବୁ ଆମେ ପକାଇ ତାକୁ ଘୋଡ଼େଇ ନେବା। ଏଇଟା ଆମର ଏଥିରେ ହଳଦୀ ପଡ଼େନି କି ଏଇଟା ଫୁଟିଆ ହୁଏନି ଏ ଡାଲିଟା। ଦେଖନ୍ତୁ, ଆମେ ଦେଖିବା, ଆମର ଡାଲି ବର୍ତ୍ତମାନ ଫାଳ ଫାଳ ଅଛି, ପୁରା ମିଶିନି। ଆଉ ଟିକେ ସମୟ ଲାଗିବ, ଆମେ ଘୋଡ଼େଇକି ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମର ପୁରା ହେଇଗଲାଣି ଡାଲମା। ବର୍ତ୍ତମାନ ଆମେ ଏଥିରେ ଆମର ଯେଉଁ ଦେଶୀ ଘିଅଟି ଅଛି, ସେଇଟାକୁ ଆମେ ଏଥିରେ ପକାଇ ଦେବା, ଟିକେ ମିଶାଇ ଦେବା। ଏଥିରେ ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ, ଯଦି ଆପଣଙ୍କର ଇଚ୍ଛା। ମୋତେ ତ ଟିକେ ଜିରା ଲଙ୍କା ଗୁଣ୍ଡଟା ପକାଇଲେ ଭଲ ଲାଗେ, ତେଣୁକରି ମୁଁ ପକାଇବି। କିନ୍ତୁ ହବିଷ ଯେଉଁମାନେ କରନ୍ତି, ସେମାନେ ଜିରା ଲଙ୍କାର ଗୁଣ୍ଡ ପକାନ୍ତିନି। ଏ ଯେହେତୁ ମୁଁ ହବିଷ କରୁନି, ତ ମୁଁ ଆପଣଙ୍କୁ ଏଇଟା ପକାଇକି ଦେଖେଇଲି। ଏଇଟା ପକାଇକି ଖାଇଲେ ଭଲ ଲାଗେ, ଆପଣ ଟିକେ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ବନିଗଲା ଆମର ହବିଷ ଡାଲମା। ଦେଖନ୍ତୁ କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି, ସେଇଟା ଆପଣ ବନେଇକି ଖାଇଲେ ଜାଣିବେ। ଆଜିର ଥାଳି ଦେଖନ୍ତୁ, ମୋର ହବିଷ ଥାଳି, ଯେଉଁଟାକି ମୁଁ ଅରୁଆ ଅନ୍ନ ନେଇଛି, ହବିଷ ଡାଲମା ନେଇଛି, କିଛି ଶାଗ ତା ସାଙ୍ଗେ ନେଇଛି, ଓଉ ଖଟା ନେଇଛି, ଆଉ ମୋର ଫେଭରେଟ୍ ଜିନିଷ ହେଉଛି କଞ୍ଚା କମଳା ଆଉ ଲଙ୍କା। ତାକୁ ଟିକେ ଚକଡ଼ିକି ଖାଇଲେ ଅରୁଆ ଅନ୍ନ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆଉ ଆପଣ ଘରେ ହବିଷ ଡାଲମାଟି ବନାନ୍ତୁ। ଆଉ କାର୍ତ୍ତିକ ମାସ ତ ବର୍ତ୍ତମାନ ଚାଲିଛି, ଆପଣ ଘରେ ବନାନ୍ତୁ, କରିକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ ଆପଣଙ୍କୁ କେମିତି ଲାଗିଲା ମୋ ଜେଜେମାର ହବିଷ ଡାଲମା।